ଆଜ୍ଞା ଗୋଟେ ପେନ୍ସିଲ ଉପରେ ବସିବେ ପୁରା ବୁଝିପାରିଲେନି ସମସ୍ତେ ଭାବେ ରକେଟରେ ବସିଯାଆନ୍ତି ନହେଲେ ପ୍ଲେନ୍ରେ ବସିଯାଆନ୍ତି ଇଏ କ'ଣ ପେନ୍ସିଲ ଉପରେ ବସିଲେଣି ମୁଁ କ'ଣ ବସେଇବି ଆମ ସରକାର ବସେଇଛନ୍ତି ଆମ ପିଲାଙ୍କୁ ସର୍ବଶିକ୍ଷା ଅଭିଯାନ ସମସ୍ତେ ପଢ଼ନ୍ତୁ ସମସ୍ତେ ବଢ଼ନ୍ତୁ କିନ୍ତୁ ଝାଡ଼ୁ କରି ବୁଝିପାରିଲେନି ଆଜ୍ଞା କେଉଁଠୁ ଆରମ୍ଭ କରିବି ବୋଲେ ମୁଁ ପର୍ସନାଲି ବହୁତ ସ୍କୁଲ ଦେଖିଛି ଯେ ପିଲାମାନଙ୍କୁ ଦିଦିମାନେ ଏମିତି ଗୋଡ଼ ଉପରେ ଗୋଡ଼ ପକେଇ ବସିଥିବେ ବାଥରୁମ୍ ଧୁଆଇବେ ଯେଉଁ ଆଜିକାଲି ବାଥରୁମ୍ ହେଇନି ସେଇଠି ତାଲା ପଡ଼ିଥିବ କେଉଁ ପିଲା ସେଠି ବାଥରୁମ୍ ଯାଇପାରିବେନି ଦିଦି ସାର୍ମାନେ କେବଳ ଯିବେ ଆର ସେଇଟାକୁ ପିଲାମାନେ ଧୋଇବେ ସ୍କୁଲ ଘର ଛୁଆ ଓଳେଇବେ ହଁ ଆହୁରି ଯାଇକି ଯେତେବେଳେ ଛୁଆଙ୍କର ମଧ୍ୟାହ୍ନ ଭୋଜନ ସରିଯିବ ପିଲାଙ୍କ ହାତରେ ସେ ପିଠା ଧୁଆଇବେ ସ୍କୁଲ ଘର ଓଳେଇବେ ସବୁ ଆକା ପିଲାମାନେ କରିବେ ସେ ପାଠ ପଢ଼ିବାକୁ ଯାଇଛନ୍ତି କି ଓଳିଆକୁ ଯାଇଛନ୍ତି ଆପଣ ଏବେ କହିବେ ଚାନ୍ଦିନୀ ତମେ ଏମିତି ତୁଚ୍ଛ ଏଲିଗେସନ୍ ଲଗେଇ ପାରିବନି ମୁଁ ଲଗେଇବି ହୁଏତ ସବୁ ଜାଗା ଆପଣଙ୍କୁ ମୁଁ ନ ନେଇକି ଯାଇପାରେ ମାନେ ଗୋଟେ ଓଡ଼ିଆର ଗୋଟେ କଥା ନେଇକି ଭାତ ହାଣ୍ଡିରୁ ଗୋଟେ ଚିପିଲେ ଆକା ଭାତ ଆଉ କ'ଣ ପୁରା ଭାତଟା ଏମିତି ଗୋଟେ ଚିପି ଚିପି ଦେଖିବ କି ଭାତ ହେଲାଣି କି ନାହିଁ ଗୋଟେ ଦେଖିଲେ ହେଲା ଆକା ଶୁଆ ସେମିତି ଆକା ଆଜି ଗୋଟେ ସ୍କୁଲକୁ ଆପଣଙ୍କୁ ନେଇକି ଯିବି ପିଲାମାନେ ସେଠି କିସ କରୁଛନ୍ତି ପାଠ ପଢ଼ିବାକୁ ଯାଇଛନ୍ତି କି ସେଇଠି ସେ ସ୍କୁଲର ସେ ଚପରାସି ଟିକେ ଆପଣ ଦେଖିଦେବେ ଏବେ କହିବେ ସେ କ'ଣ ଅଳିଆ ଟିକେ ପକେଇବାକୁ ଆଇଥିଲା ଏମିତି ଟିକେ ସ୍କୁଲର ଅଳିଆଟା ଟିକେ ପକେଇଦେଲେ କ'ଣ ମହାଭାରତ ଅଶୁଦ୍ଧ ହେଇଯାଉଛି ନା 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 ଅଳିଆ ପକେଇଦେଲେ ମହାଭାରତ ଅଶୁଦ୍ଧ ହେଇଯାଉନି କିନ୍ତୁ ବେଲଚାରେ ଗୋଡ଼ ମାରିକି ଅଳିଆ ବାହାର କରିକି ପୁରା ସ୍କୁଲଟା ଅଳିଆ ସଫା କରିବେ ସେଇଟା ମୋତେ ପ୍ରୋବ୍ଲେମ୍ ହେଇଯାଇଛି ଦେଖନ୍ତୁ ଆଜ୍ଞା ପିଲାମାନେ ଏଠି ପାଠ ପଢ଼ିବାକୁ ଯାଉଛନ୍ତି ଆଉ ଏଇ ପିଲାମାନେ ଆମ ଦେଶର ଭବିଷ୍ୟତ ଆଉ ସବୁଠୁ ବଡ଼ କଥା ହେଉଛି ମିଡିଲ୍ କ୍ଲାସ୍ ଫ୍ୟାମିଲି ହୁଅନ୍ତୁ କି ଗରିବ ଫ୍ୟାମିଲି ହୁଅନ୍ତୁ ସେମାନେ ଡିପେଣ୍ଡ କରୁଛନ୍ତି ଏଇ ଆମର ମାନେ କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ ଆର ଗଭର୍ଣ୍ଣମେଣ୍ଟ ସ୍କୁଲର ଦିଦି ସାର୍ମାନଙ୍କର ଦରମା ବି ଅଧିକା ଆଉ ଝଗଡ଼ା ମଝିରେ କରି କରି ନିଜ ଦରମା ବି ବଢ଼େଇଦେବେ ଏବେ ତ ସରକାର ଆହୁରି ବଢ଼ିଆ କରିଦେଲେ ହୁଏତ ସେଇଟା ଇଲେକ୍ସନ୍କୁ ଆଖି ଆଗରେ ରଖି କରିଛନ୍ତି ଆମେ ଟିକେ ଇଗ୍ନୋର୍ ମାରିବା କିନ୍ତୁ ସତଟା ହେଉଛି ଯେଉଁମାନେ ନର୍ମାଲ୍ ପୋଷ୍ଟିଂରେ ବି ଥିଲେ ମାନେ କଣ୍ଟ୍ରାକ୍ଚୁଆଲ୍ ଯେଉଁମାନେ ଥିଲେ ସେମାନଙ୍କୁ ବି ପର୍ମାନେଣ୍ଟ କରେଇଦେଲେ ଦରମାଟା ବଢ଼ିଲା ତାଙ୍କେ ଫିକ୍ସ ପଇସା ପାଇଲେ ଫିକ୍ସ ଚାକିରି ପାଇଲେ କିନ୍ତୁ ମୋତେ ଲାଗୁଛି ସେ ଚାକିରି ସେ ଫିକ୍ସ ଦରମା ସବୁ ପିଲାମାନଙ୍କ ପାଇଁ ନୁହେଁ ସେଇଟା ନିଜ ସ୍ୱାର୍ଥ ପାଇଁ ସେମାନେ ଜାଣିଛନ୍ତି ଆରେ ଆମେ ଆସିବୁ ଏଇଠି ଗାଈ ଗୁହାଳ ଭଳିଆ ଛୁଆ ବସିଛନ୍ତି ତାଙ୍କେ ହୋ ହା ହାଲା କରିଦେଲେ ଚାରିଟା ବାଜିଗଲେ ଏଠୁ ପଳେଇଲେ ଗଲା ପୂର୍ବରୁ ବି ମୁଁ ଆପଣଙ୍କୁ ଦେଖେଇଥିଲି ଦିଦି ସାର୍ମାନଙ୍କୁ ଯେତେବେଳେ ଆମେ ପଚାରିଲୁ ଆଜ୍ଞା କେଡ଼ା ବାଜିଲାଣି ସ୍କୁଲ ଯାଇଛନ୍ତି ସିଏ ଯୋଉ କଥା ମ୍ୟାଡମ୍ ତ ଗୋଟେ କାହାକୁ ଫୋନ୍ ଲଗେଇ ପକେଇଲେ ବସି ପଡିକି ନିଜେ ଓଳଉନା ଏତେ ମୋଟ ମୋଟ ଦରମା ନଉଛ ପିଲାଙ୍କୁ ପାଠ ଦେଇକି ନିଜେ ଯାଇକି ଓଳଉନା ପାଞ୍ଚ ଜଣ ଛଅ ଜଣ ଦିଦି ସାର୍ ମିଶିକି ଯାଉ ନ ସ୍କୁଲ ଓଳେଇବ ନା ପିଲାମାନେ ଏଠି ପାଠ ପଢ଼ିବାକୁ ଆସିବେ ସେ ପାଠପଢ଼ା ପିରିୟଡ଼ରେ ଆପଣ ତାଙ୍କମାନଙ୍କୁ ନେଇ କାମ କରେଇବେ ମିଛ କହୁନି ଦେଖନ୍ତୁ ଆଜ୍ଞା ଏ ବାବଦରେ ସେ ଗାଁର ଜଣେ ଭାଇନା ମାନେ ଯିଏକି ସେ ସ୍କୁଲର ପ୍ରେସିଡେଣ୍ଟ ଅଛନ୍ତି ତାଙ୍କେ ଯେତେବେଳେ ଆମେ ପଚାରିଲୁ କି ଭାଇନା ଆପଣ ସ୍କୁଲର ପ୍ରେସିଡେଣ୍ଟ ଅଛନ୍ତି ଆପଣଙ୍କର ନିଜ ପିଲା ପାଠ ପଢ଼ୁଥିବେ ନହେଲେ ଆପଣଙ୍କ ସମ୍ପର୍କୀୟ ପାଠ ପଢ଼ୁଥିବେ ନହେଲେ ଆପଣଙ୍କର କୌଣସି ବି ବନ୍ଧୁବାନ୍ଧବ କି ସମ୍ପର୍କୀୟ କିଏ ବି ତ ସେ ସ୍କୁଲରେ ପାଠ ପଢ଼ୁଥିବେ ଆପଣ ସେ ସ୍କୁଲରେ ଆକା ପ୍ରେସିଡେଣ୍ଟ ଅଛନ୍ତି କେମିତି ପିଲାମାନେ ସେଇଠି ଯାଇ କାମ କରୁଛନ୍ତି ଆପଣ କ'ଣ ପାଇଁ କିଛି କହିଲେନି ଭାଇନା କି ଉତ୍ତର ଦେଲେ ମୁଁ ପୁରା କାଠ ସେ ଜାଗାରେ ଆମର ଯଦି ଆମେ ଯଦି ଗୋଟେ ସ୍କୁଲରେ ଯଦି ଫଙ୍କସନ୍ ହେବ ବୋଲି ମୋତେ ଦିଦି କହୁଥିଲେ ଫଙ୍କସନ୍ ଯଦି ହେଉଛି ଆମେ ଯଦି ଖାଇବାର ଆୟୋଜନ କରିପାରୁଛୁ ବେଲେ ଦୁଇଟା ଲେବଲ କରି କାମ ବି କରିପାରମା ବେଲେ ସେ ଜିନିଷ ହେବାର ଜରୁରୀ ଆର୍ ମୁଁ ଯଦି ସେ ଭିଡ଼ିଓ ଦେଖିଲି ମୋତେ ବହୁତ ଦୁଃଖ ଲାଗ୍ଲା ଆଉ ସେଥିର୍ ଲାଗି କିଛି ଗୋଟେ ଡିସିଜନ୍ ନେବାଟା ଭଲ୍ ହେଇ ଏନ୍ତା କାମ ନେଇ ହେବାର କଥା ଗୋଟେ କିଛି ଭଲ୍ ଡିସିଜନ୍ଟେ ନେଉନ ଆର୍ କିଛି ଭଲ୍ ଉଦ୍ଦେଶ୍ୟରେ ଛୁଆମାନଙ୍କର ବ୍ୟବହାର କରିଲୁ ଛୁଆମାନଙ୍କୁ ଏନ୍ତା ଯଦି କୁଲି କାମ କରୁଛେ ବୋଲେ ତାକୁ କୁଲି ହେବା ବୋଲି କିଛି ଇଏ ନେନ ବୋଲେ ଏନ୍ତା କାମଟେ କରାବାଟା ଉଚିତ ନାହିଁ ସେ ସେଥିର୍ ଲାଗି କିଛି ଗୋଟେ ଭଲ୍ ଡିସିଜନ୍ ନେଇକି ଭଲ୍ କାମଟେ କରାବାର କଥା ଛୁଆମାନଙ୍କୁ ଏନ୍ତା କାମ ନେଇ କରାବାର କଥା ଆଜ୍ଞା ଏଇ ସ୍କୁଲର ନାଁ ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ମହତାବ ନଗର ବୁର୍ଲା ସାର୍ କ'ଣ କହିଲେ ଶୁଣିଲେ ତ
सीधा कथा आज्ञा भोजी करने जदि से टा खर्च कर पार्टी दीटा लेबर लगे कौन स्कूल टाक सफा कर पार नाते मैंने ये आम क्या दोष दवा आपण निजे कहतु ये चाला किए पढ़ी कौन आम सरकार कहीदे तुम्हें हस्पिटाल आ स्कूल भितर को बिलुगुलू जापर कारण से सब कला कारनामा करे बुझिपारे लोक मान हीनस्था कर पे चाकर कर रखा से तुम जीवन से मुह पलिवन यही सब कारण से आमको मनाही आम आज्ञा से जापरबुन किमी कहले आजिकल पूरा दुनिया बहुत फास्ट हो गला तुम्हें सीना कैमेरा को रोकीद बूम को रोकीद ए दूरभाषा को कमि रोक रोक देख समय कौन तमे जोड़े जोड़े मना कर क्वेश्चन करीडियो मध्यम देखिली जे छुआ गण काम कर देखिए बहुत दुख लगे आ सरकार अनेक प्रकार योजना जो है जहाँ कि मानते चाइल्ड लेबर्स बंद करवा चाइल्ड मान को आग को ने पाठ पढ़ेगा शिक्षित करवा आदि आम टाउन रहीकिपर समबलपुर जिला कहले मैंने से गोटे बड़ टाउन धरा जाए बड़ सिटी बोली धरा जाए आई प्रकार टाउन ए प्रकार स्थान जदि ए प्रकार काम होता सब भूल अटे आज्ञा ये हूँ आम पिला भविष्य ये हूँ आम शिक्षार स्तर ये हूँ आम सरकार ड्यूटी कहा कथा आम कहू आ किए राम कथा शुण ये केवल अभिभावक मानक कहीपरि तुम पाने स्कूल पाठ पढ़ु तुम निज पिलार भविष्य पर तुम्हें स्वर उठाओ आ स्कूल जाइकि दीदी सार मानक कैफत माग पाठ पढ़ाया को छाड़ु ना ये चपरासी कम करने को छाड़ु आर मो पा जदि होता छाड़ आओ किस कर दीदी सार मैंने भी एनसर दे पार दीदी से ही झाड़ू रे पूरा स्कूल ओले दे न था मो ना भी चांदीन ना सत इमे जो किसी कथ अच्छी आपखे तो फटाफट फोन पठा वीडियो बनातु पठ दिखाँ मोर व्हाट्सअप नंबर में मोर व्हाट्सअप नंबर हूँ 8093954141 पक्का वीडियो पठेबे से पर्यटन निजे हसंतु अन्य को हसंतु समस्त हसर कारण बनतु हसले आज्ञा बिल्कुल टैक्स पड़े नहीं रही नमस्कार।